ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଜାଣିବା ସୁଦଶା ବ୍ରତ ବିଷୟ ଉପରେ। ସୁଦଶା ବ୍ରତ କ'ଣ, କିଏ ପୂଜା କରେ, କାହାକୁ ପୂଜା କରାଯାଏ ଏବଂ ଏହା କେଉଁ ମାସରେ ପଡ଼ିଥାଏ, ଆସନ୍ତୁ ଜାଣିବା। ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଷ୍ଣୁଙ୍କ ଘରଣୀ କମଳିନୀ ଅର୍ଥାତ୍ ମାତା ଲକ୍ଷ୍ମୀକୁ ପୂଜା କରାଯାଏ। ଏହା ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଦିନ ପଡ଼ିଥାଏ। ଏହି ବ୍ରତକୁ କେବଳ ବିବାହିତା ନାରୀମାନେ କରିଥାନ୍ତି। ସୁଦଶା ବ୍ରତ ଯିଏ କରେ, ସେ ଅଚଳ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଯେଉଁ ବ୍ରତ ପୂଜା ହୁଏ, ସେହି ବ୍ରତରେ 10ଟି ଗଣ୍ଠି ପଡ଼ିଥାଏ। ଏହା ମହାପ୍ରଭୁଙ୍କୁ ସୁମରଣ କରି ଲକ୍ଷ୍ମୀଙ୍କ ଦଶନାମ ଧରି ବ୍ରତରେ ଗଣ୍ଠି ପଡ଼ିଥାଏ। ପ୍ରଥମ ଗଣ୍ଠିର ନାମ ହେଉଛି ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ପଦ୍ମାଲୟା। ପଞ୍ଚମ ଗଣ୍ଠିର ନାମ ଅଟେ କମଳା। ଷଷ୍ଠ ଗଣ୍ଠିର ନାମ ହେଉଛି ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ବିଘ୍ନେଶିନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଅଟେ ଦୁରତିନାଶିନୀ। ଦଶମ ଗଣ୍ଠିର ନାମ ଅଟେ ପାଟରାଣୀ।